ମାଛ ଆସିବ ଭଲ କପଡ଼ା ଦେଲାନି କାଟି ନାହିଁ। କାଟି ଦଉନ ଏଇଟା ହେଇଗଲା ଅଣ୍ଡା ଭୁଜିଆ ରେଡ଼ି। ଅଣ୍ଡା ଭୁଜିଆ ତାପରେ ସେମ୍ କଡ଼େଇରେ ହିଁ ପାଣି ଦେଇକିରି ପିଂଛୁଳେଇବି। ତାପରେ କଡ଼େଇରେ ଆକା ମାଛ ତରକାରୀଟା କରିଦେବି। ପିଂଛୁଳେଇବି, ଏଇଟାରେ ତରକାରୀ କରିଦେବି। ହଳଦୀ, ଲୁଣ, ମାଛଟାକୁ ଭାଜିଦେବା ତେଲରେ।
ଟମାଟୋ ପକାଇଦେବା। ଓ ହଁ ଟମାଟୋଟା କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇଦେବି। ପାଣିଟା ଫୁଟିଗଲେ ମାଛଟା ପକାଇଦେବି। ଟମାଟୋ ସିଝିଗଲାଣି। ବାହାରେ କାମ ଚାଲିଛି ତ ସେଥିପାଇଁ ସାଉଣ୍ଡ ଆସୁଛି। ବେଶୀ ଝୋଳ ଦେବାନି। ମାଛ ତରକାରୀ ରେଡ଼ି। ଛାଡ଼ ଖାଇ ସ୍ପେଶାଲ। दिन दहाड़े सभी लोगों के सामने सुदीप रंगन जिस ऑटो में था किन्हीं ने उसे अपनी गाड़ी से बुला लिया। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ସାଙ୍ଗମାନେ। ଆଜିର ବ୍ଲଗ୍ଟି ହେଉଛି ଛାଡ଼ ଖାଇ ସ୍ପେଶାଲ। ଆଉ ଆପଣମାନେ ଛାଡ଼ ଖାଇରେ କ'ଣ କରିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାର୍ତ୍ତିକ ମାସ ସାରା ତ ଆମେ ଆମିଷ ଛାଡ଼ି ନଥିଲୁ। ପଞ୍ଚୁକ 5 ଦିନ ହିଁ ଛାଡ଼ିଥିଲୁ। ତ ଆଜି ଯେହେତୁ ଛାଡ଼ ଖାଇ, ଆଉ ଛାଡ଼ ଖାଇରେ ଆମର ଏଇଟା ମାଛ ତରକାରୀଟା ହେଇଛି। ଏ ମାଛର ନାଁ ମୁଁ ଜାଣିନି, ଏଇଠି ବମ୍ବେ ବାହାର ବୋଲି କହୁଛନ୍ତି। ମୋତେ ଲାଗୁଛି ଏଇଟା ଗଡ଼ିଶ ମାଛ ବୋଲି। ଆଉ ଯାହା ହଉ ଆମର ମାଛ ତରକାରୀଟା ହେଇଥିଲା, ଡାଲି ଭାତ ଆଉ ଅଣ୍ଡା ଭୁଜିଆ ହେଇଥିଲା। ଏଇଟା ଆମେ ସବୁ ଖାଇ ବସିଛୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କ'ଣ କ'ଣ ବନେଇଛନ୍ତି ମଧ୍ୟ ଖାଇବା ଛାଡ଼ ଖାଇରେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଗୋଟେ ସାନ ପୁଅର କ'ଣ ସାଉଣ୍ଡ ଆସୁଛି, ସେ କ'ଣ ତା ବାବା ସହିତ କଥା ହେଉଛି। ଆଉ ଏଇଠି ମୁଁ ଖାଉଛି, ପୁଅକୁ ମଧ୍ୟ ଖୁଆଇ ଦେଉଛି।